দেখো এটা পেট দাবিব ছাতি ভারি ডেলি 20-30টা মারলে কত কথা বেশি নাই 20 মার আগু যা দেখি আসি পাখের যা দেখি আসি নমস্কার সাঙ্গ মানে শুভ সকাল মু স্বাগত করছি আপনাদের আমার ইউটিউব চ্যানেল গুগুলএক্সপ্রেস রে আজ শনিবার সকাল 6টা মু সকাল উঠি কাম সারি আসছি টিকে পার্ক আড়ে পার্কটে সকালে বুলাবুলি হয় আর বহুত পিলা মানে বি আসন্তি এক্সারসাইজ করিয়া পাও তাঙ্ক সহিত মিশু তারপরে যাই চাহটি পিয়ে তো আজ আসিছি পিলা মানে তাঙ্কর এক্সারসাইজ করছেন তাঙ্কর সহিত চালন্তু মিশিবা আর কথা হবা দেখো এটা পেট দাবিব ছাতি ভারিব ডেলি 20-30টা মারলে কত কথা ସାଙ୍ଗମାନେ ଆଜି ହେଉଛି କୁମାର ପୂର୍ଣ୍ଣିମା କିନ୍ତୁ କୁମାର ପୂର୍ଣ୍ଣିମାରେ ଏ ବର୍ଷ ଟିକେ ଏତେ ପାଳନ ନାହିଁ କାରଣ ଆଜି ଚନ୍ଦ୍ରଗ୍ରହଣ ପଡ଼ିଯାଇଛି ତେଣୁ ସେଥିପାଇଁ ଦିନରୁ ପୂଜା କାରଣ ସବୁ ବର୍ଷ କୁମାର ପୂର୍ଣ୍ଣିମା ସନ୍ଧ୍ୟାରେ ପୂଜା ଷ୍ଟାର୍ଟ ହୁଏ ଆଉ ଏ ବର୍ଷ ତ ସନ୍ଧ୍ୟାରେ ହେବାର ନାହିଁ ତେଣୁ ଦିନରୁ ପୂଜା ଏତେ ପୂଜାର ଚମକ ନାହିଁ ଏ ବର୍ଷ ସାଙ୍ଗମାନେ ଆଜି ଯେହେତୁ କୁମାର ପୂର୍ଣ୍ଣିମା ତ କୁମାର ପୂର୍ଣ୍ଣିମାରେ ଆମ ମାର୍କେଟରେ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହୁଏ 9 ଦିନ ଚାଲେ ପ୍ରୋଗ୍ରାମ ଆଉ 9 ଦିନ ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି ଦୋକାନ ବଜାର ବି ପଡ଼େ ଉଠା ଦୋକାନ ସବୁ ଆଉ ତ ଚାଲନ୍ତୁ ଯିବା ପ୍ରଥମେ ଗୁଗୁଲକୁ ଆଣିବା ଟିକେ ଚୁଟି କାଟିବାକୁ ଘରକୁ ଘରକୁ ଯିବାକୁ ପଡ଼ିବ ଘରୁ ଗୁଗୁଲକୁ ନେଇକି ଆସିବାକୁ ପଡ଼ିବ ତାକୁ ଚୁଟି କାଟିବା ଆଉ ଟିକେ ଦେଖିବା ପୂଜା ଆରମ୍ଭ ହେଲା ନା ନାହିଁ ଆଉ ଯିବା ଚାଲନ୍ତୁ ଚାହା ପିଇବା ଟିକେ ଚାହା ପିଇ ସାରି ମୁଁ ଘରକୁ ଯିବି ଗୁଗୁଲକୁ ନେଇକି ଆସିବି ଚୁଟି କାଟିବା ଆଉ ପୂଜା ଦେଖିବା ଆମ ସେ ଏରିଆରେ ବୁଝିଲେ ଦେଖୁନୁ କେତେ ନେତା ସକାଳୁ ସକାଳୁ ଚାହା ଖଟିରେ ସାଙ୍ଗମାନେ ବହୁତ ପିଲା ଦେଖା ହୁଅନ୍ତି ତ
ଆସୁ ଚା ପିଇବାକୁ ବସି କଥା ହଉ। ତାପରେ ଚା ପିଇ ସାରି ଘରକୁ ଯାଉ। ମୋ ଚା ପିଇବା ସରିଯାଇଛି, ମୁଁ ଯାଉଛି ଘରକୁ, ଗୁଗୁଲକୁ ନେଇକି ଆସିବି। ଆଜି କ'ଣ ଚୁଟି କାଟିବ? ଓ ପୂଜା ଆସିଲାଣି ବୋଲି ହଁ ଚୁଟି କାଟି ହିରୋ ହେଇ ବୁଲିବ କ'ଣ? ଦାନ୍ତ ଦେଖିଲ କେଉଁ ଦାନ୍ତ ହଲୁଛି? ତାଙ୍କର ଚୁଟି କଟା ହେଉଛି, କାଟିଥାନ୍ତ ତୁମେ କାଟିବ କି ଦାନ୍ତ ହଲୁ? ଗୁଗୁଲ ଫାଷ୍ଟ ଦାନ୍ତ ପଇଲା, ଛୋଟ ପିଲାଙ୍କ ଫାଷ୍ଟ ଦାନ୍ତ ପରେ ଗୁଗୁଲ ପଇଲା। ପଛପଟେ ଦେଖିପାରୁ, ଏଇଟା ଦେଖ ପଛପଟେ ହେଲା, ପଛ ଦେଖିବୁ ଭାଇ ହଲେଇବୁନି, ଚୁପଚାପ ବସିବୁ, ମୁଣ୍ଡ ହଲେଇବୁନି, ମେସିନ୍ରେ କଟା ହେଉଛି ଭାଇ ଦେଖ କେତେ ସୁନ୍ଦର ଦେଖା ଭଲ ହେଲା ହରି ଯା ଗାଧେଇ ପଡ଼ିବେ ଆଜ୍ଞା, ଆଉ ଗାଧେଇ ହେଉନି, ଚୁଟି କାଟିଲେ ଗାଧେଇ ହେଉନି ନା ନାଇଁ, ଚାଲ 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 ସକାଳୁ ସକାଳୁ ପୂଜା ଚାଲିଛି, କାରଣ ସେକେଣ୍ଡ ଆୱାର୍ରେ ଆଉ ପୂଜା ହେବନି, ତେଣୁ ଜଲ୍ଦି ଜଲ୍ଦି ଟିକେ ପୂଜାରେ ଲାଗିଛନ୍ତି କମିଟିର ମେମ୍ବରମାନେ। ଏଇଟା ମନ ଠାକୁରେ ତାପରେ ବଙ୍କା ଠାକୁର ଛୁଆ ଯାଉଛନ୍ତି, ସିଏ ଠିଆ ହେଇଯିବ ଏଇ ଯୋଉଟା ବାଉଁଶ ବନ୍ଧା ହବ ସେଇ ସୂତାରେ ମାଛ ଆଉ ଟିକେ ସଜାବ, ଖାଲି ମାଛ ଫାଛ ଯୋଉ ଆର ଛାଡ଼ିଥିଲେ ଛାଡ଼ିଦେବ ଟିକେ, ଲୋକ କମ୍ପ୍ଲେନ୍ କରୁଥିଲେ ନେ ଭାଇ ଖାଇଦିଅ, ଭୋଗ ଖାଇଦିଅ, ଭୋଗ ଖାଇଦିଅ, ଆଗକୁ ଯା ଦେଖି ଆସ, ପାଖରେ ଯା ଦେଖି ଆସ, ଠାକୁର ଦେଖିଲ ଏ ସଜା ହେଇନି, ଖାଲି ପୂଜା ହେଇଯାଇଛି, ସଜା ହବ କାଲି, କାଲି ଆସି ଦେଖିବା, ଆଜି ପଳେଇବା ଘରକୁ।
ଆଜି ଆସିଲା ଠାକୁର ଦେଖିବା ପାଇଁ। ଠାକୁର ଦେଖୁଛି ବୁଲିକି ଆଜି ଆରମ୍ଭ ହେଇଛି। ଆଜି ଦେଖୁଛି ଠାକୁର, ଆଜି ତ ବେଶୀ ସଜାସଜି ହେଇନି, ଆଉ କାଲିଠାରୁ ସଜା ହେବ। ଗୁଗୁଲ ବୁଲୁଛି ମୋ ସାଙ୍ଗରେ ସନ୍ଧ୍ୟା ବେଳେ ଠାକୁର ଦେଖିବା ପାଇଁ। ଚାଲ ଘରୁ ଯିବା, ପଳେଇବା, ଚାଲ। ସାଙ୍ଗମାନେ ଭିଡ଼ିଓଟି ରଖୁଛି, ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ।